ମହାପ୍ରଭୁ ହେ, ତୁମେ ତ ପୂରି ରହିଛ ମୋର ଆତ୍ମା, ପ୍ରାଣ ଏବଂ ହୃଦୟରେ। ପ୍ରତିଟି ବିଶ୍ୱାସରେ ତୁମର ସତ୍ତା। ଧମନୀର ସ୍ପନ୍ଦନ ବି ତୁମେ, ଜୀବନରେ ଆନନ୍ଦର ଆଧାର ବି ତୁମେ, ଜୀବନର ପ୍ରାରମ୍ଭ ବି ତୁମେ ଏବଂ ଅନ୍ତ ବି ତୁମେ। ତୁମର ସ୍ମରଣରେ ହୃଦୟରେ ଖେଳିଯାଏ ଏକ ଅପୂର୍ବ ଆନନ୍ଦ। ସେ ଆନନ୍ଦ ନା ସଂସାରର ଅମାପ ଧନ ସମ୍ପତ୍ତିରେ ଅଛି, ନା ଯଶ ପ୍ରତିଷ୍ଠା ମାନ ସମ୍ମାନରେ। ସତରେ ତୁମ ଭାବର ଅନୁଭବ ଅଦ୍ୱିତୀୟ, ଅଲୌକିକ। ଦୁଃଖରେ ସାନ୍ତ୍ୱନା ତୁମେ, ସୁଖରେ ଉନ୍ମାଦନା ବି ତୁମେ। କିନ୍ତୁ ଏସବୁ ବାହାରେ ବଡ଼ ରହସ୍ୟମୟ ବି ତୁମେ। ଅନେକ ଥର ଚେଷ୍ଟା କରିଛି ମୋର କ୍ଷୁଦ୍ର ବୁଦ୍ଧିରେ ତୁମକୁ ବୁଝିବାକୁ, କିନ୍ତୁ ପ୍ରତିଥର ତୁମେ ଅବୁଝ ହୋଇ ରହିଯାଇଛ, ହୋଇଯାଇଛ ଆହୁରି ରହସ୍ୟମୟ। ମହାପ୍ରଭୁ, କେଡ଼େ ବୋକାମିର କଥା ଇଏ! ତୁମେ ତ ନିଜେ ନିଜର ଅନ୍ତ ପାଇନାହ, କାରଣ ତୁମେ ଅନନ୍ତ। ଅନନ୍ତର ପରିମାପ ପରିପ୍ରକାଶ କିପରି ସମ୍ଭବ? ଛାଡ଼ନ୍ତୁ ମହାପ୍ରଭୁ, ଭାବନାର ଆନନ୍ଦର ଜ୍ଞାନ ତର୍କ ବିତର୍କରେ ନାହିଁ। କେବଳ ଏତିକି ନିବେଦନ ତୁମ ଶ୍ରୀଚରଣରେ, ତୁମର ସେ କରୁଣାପୂର୍ଣ୍ଣ ଚକାନୟନରେ ଚାହିଁ ରହିଥିବ ଏ ଅଧମକୁ। ବାସ୍, ଏତିକି ହିଁ ଜୀବନର କାମନା, ଏତିକି ହିଁ ପ୍ରାର୍ଥନା, ଏତିକି ହିଁ ପ୍ରାର୍ଥନା ପ୍ରଭୁ। ଜୟ ଜଗନ୍ନାଥ।